ଏକ ଛୋଟ ସହରେ ଗୋଟିଏ ପୁରୁଣା ଘରର ତଳ ତଳେ ଥିଲା ଗୋଟିଏ ଅନ୍ଧାର, ଆର୍ଦୁର ଓ ରହସ୍ୟମୟ ଜଗତ। ସେଠାରେ ମନୁଷ୍ୟମାନେ ଦେଖି ପାରୁନଥିବା ଏକ ଅଲଗା ସମାଜ ବସବାସ କରୁଥିଲା, କକରୋଚମାନଙ୍କର ଜଗତ। ଏହି ଜଗତରେ ଥିଲା ନିଜସ୍ୱ ନିୟମ, ନିଜସ୍ୱ ନେତା ଓ ନିଜସ୍ୱ ରାଜନୀତି। ଆମର ସମସ୍ୟାର ସମାଧାନ ପାଇଁ ଆମେ ଗଠନ କଲୁ ଏକ ଦଳ, ଯାହାର ନାମ ରଖିଲୁ କକ୍ରୋଚ ଜନତା ପାର୍ଟି। ଆମକୁ ଏବେ ସଂଘବଦ୍ଧ ହୋଇ ଲଢ଼ିବାକୁ ପଡ଼ିବ। ଏହି ପାର୍ଟିର ସ୍ଥାପକ ଥିଲେ ଏକ ବହୁତ ବୁଦ୍ଧିମାନ ଓ ଅଭିଜ୍ଞ କକ୍ରୋଚ, ନାମ ଥିଲା କଳାରାଜ, ଯିଏ ବୁଝିପାରୁଥିଲେ ଯେ ଏକତା ବିନା ବଞ୍ଚିବା କେବେ ବି ସମ୍ଭବ ନୁହେଁ। ଏକ ଦିନେ ରାତିରେ ସମସ୍ତ କକରୋଚମାନେ ଏକ ସଭାରେ ଜମା ହେଲେ। କଳାରାଜ ଉଠି କହିଲେ, ଆଜି ଆମେ ଏକେ ହେବା ଆଉ ଏହି ପାର୍ଟିର ମୁଖ୍ୟ ଲକ୍ଷ୍ୟ ହେଉଛି ମନୁଷ୍ୟମାନଙ୍କର ଆକ୍ରମଣରୁ ଆମର ସୁରକ୍ଷା ଏବଂ ସମସ୍ତଙ୍କ ମଧ୍ୟରେ ଏକତା ରଖିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। କଳାରାଜଙ୍କ ନେତୃତ୍ୱରେ ଆମେ ନୂଆ ସଫଳତା ପାଇବା। ଦେଖନ୍ତୁ ଚିଙ୍କୁ, ଏହି ଯୋଜନାଟି ବହୁତ ଚତୁର ଓ କାମରେ ଆସିବାର ସମ୍ଭାବନା ଅଛି। ଏକ ଦିନ ମନୁଷ୍ୟମାନେ ଘରରେ ନୂଆ କେମିକାଲ ନିଶ୍ଚୟରେ ମାନେ ସ୍ପ୍ରେ କରିଲେ। ଅନେକ କକରୋଚ ମରିଗଲେ। ସମସ୍ତ ଦଳ ଭୟଭୀତ ହୋଇଗଲା। ଆମେ ଏଠାରେ ରହିଲେ ଆମର ଅସ୍ତିତ୍ୱ ଶେଷ ହୋଇଯିବ। ଆମକୁ ନୂଆ ଯୋଜନା କରିବାକୁ ପଡ଼ିବ। ଦିନରେ ଲୁଚି ରହିବା, ଖାଦ୍ୟ ପାଇଁ ଦଳ ବନାଇବା ଏବଂ ବିପଦ ସମୟରେ ସଂକେତ ଦେବା। କିଛି ଦିନ ପରେ ଏହି ଯୋଜନା ସଫଳ ହେଲା। କକରୋଚମାନେ ନୂଆ ଜାଗାରେ ନିଜର ରାଜ୍ୟ ସୃଷ୍ଟି କଲେ। ଏଠାରେ ସେମାନେ ଆରାମରେ ରହୁଥିଲେ। ଆମେ ମନୁଷ୍ୟମାନଙ୍କ ଖାଦ୍ୟ ଭଣ୍ଡାରରେ ଲୁଚି ରହିବା। ସେଠାରେ ସୁରକ୍ଷା ଅଧିକ ଥାଏ, କିନ୍ତୁ ଖାଦ୍ୟ ମଧ୍ୟ ବହୁତ ମିଳିବ। କକରୋଚ ଜନତା ପାର୍ଟି ଏବେ ଅଧିକ ଶକ୍ତିଶାଳୀ ହୋଇପଡ଼ିଲା, ନୂଆ ନେତା, ନୂଆ ଯୋଜନା ଓ ନୂଆ ସ୍ୱପ୍ନ ସହ। ଆମେ ଛୋଟ ହୋଇପାରୁ, କିନ୍ତୁ ଆମର ଇଚ୍ଛା ଶକ୍ତି ବଡ଼। କକ୍ରୋଚ ଜନତା ପାର୍ଟି କେବେ ହାରିବ ନାହିଁ।